ओहो ए अनुराग को बार बार कहली एटलिस्ट दिन को थारे गोटे कॉल करिवो किंतु देखु ना एबे जे हेलानी गोटे भी कॉल करनांती कि ताको फोन भी लागुनी एबे हम केमिति जानिबा से माने कोठी अछंती केमिति अछंती को अवस्था रे अछंती मते त नंदिनी के बहुत भय लागुची जदी त सत कथा मानि गला ताल किछ कथा नै आ जदी न मानिला ताल बिचारा अनुरागटा फंसी जीवो आई मा संतानी अजा संदे मु एबे एबे सुणी आसिल जे बड़ माउसी आ मझिया माउसी ए घर को पुलिस को डाकु चंदी आपण जे सेमान को अटकांतु नहले से माने नंदिनी अपा आ अनुराग भाई को जेल पुरे पे कथा आउतिले मते बहुत डर लागु जे आपण माने किछ करंतु हे भगवान समस्ते पुलिस को जाने पे मना कले परी भी ते माने मानिलेनी अच्छा आई मां आपण दी जण जाय कि मां हु मौसी को अटकंतु प्लीज अच्छा हमको जेमि थेले मां हु मौसी को अटकेक पड़िबो नहले बहुत बड़ असुविधा हि जीवो रब्बा रब्बा बी झरबा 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 मार कुमार को मेरे मार कुमार को मार कुमार को बी झरबा बी झरबा बी झरबा बी झरबा बी झरबा लाताबा लाताबा चाकुंडा पाता लाताबा ते बीस थिला ना काट देनी पीछे बेनी भलबा भलबा सी कौन कहउछंती भलो हबे जा आसुबा आसुबा केम लागे केमती लागो छी पित्ता लागला पित्ता लाग छे भला होबे हमके देवता प्रणाम नाही करबे कांध में कांध मिसा के नाचबे आसबे आंद्रुस आंद्रुस
नंदिनी नंदिनी तुम ठीक अच तो मु तम पाखे अच्छी ना ठीक केमती जान अनुराग तुमको जो कि सब अधिक भल पाए तो सी हूँ तुमको बहुत भल पाए से कथा तो मुझे केवे बुझे आसुपर भी तुम आशु सहित मो बाघर क्या कहीं उठाऊ देख नंदिनी तुम्हें मत तीनो चान्स माग मु भी राजी होती प्रथम चान्स तुम्हें आशु को शाढ़ी पिंधे मो सामने को आनी से भी आशु फेल हो तुम देह शाढ़ी जी सुंदर लगे आहर से सुंदर लगे आशु को भी एमती ड्रेस पिंधे के कहनी जहा पर्सनालिटी को सूट करे सेकेंड चांस तुम्हें मो माँ को पाखक आशु को लेकिन जाइले से भी आशु फेल हो गले तृतीय तुम्हें से दिन डिनर पर मतलब डाकिल और सब खाया निजे ही रांधि ए महाशिवरात्रि व्रत से तो खाली ना को मात्र तुम्हें जिते चेष्टा कले भी कौन हम आशु मोप गुड लाइफ पार्टनर नुहे तुम्हें एक कथा के बुझ मोप तुम्हें हूँ गुड लाइफ पार्टनर तुम्हें मोप ठीक तुम्हें केवल जड़े जे कि मो लाइफ पार्टनर हबार योग्य मु तुमको भल पाँच एक सत भी मु कह तुम आशु को बाहर जा पचरे निश्चय कि कारण अच्छे अनुराग तुम बुझे चेष्टा कर अनुराग आउ नंदिनी फेरार हवा 24 घंटा हो गलामती जदि आउ 24 घंटा बीती जीव ताले मु एया बुझी पुलिस होची अकर्मण्य ताको द्वारा कौन सी काम हो पारे मु आम डिपार्टमेंट तरफ रु सब चेष्टा जारी रखे कौन चलती तुम दिज को सका समस्त एत बुझे तथा बुझल अच्छा मत खाली गोटे कथा कह अनुराग और नंदिन को पुलिस कहीं अरेस्ट कर वर्षा से पिला ही नहीं सबाक निज जीवन विषय निष्पत्ति नमार अधिकार से अच्छी कौन से अधिकार नहीं से अनुराग नंदिनी को किडनाप करी बस एक कथा परे मु तांको परे केस करी पारिबे खाली थरे से दि जण हबुड़े पड़त वर्षा तो ए कंप्लेन फेरेंडे तते मु सकाळे भी कहितली एबे भी कहूची तू जहा करछु बिल्कुल ठीक करनु तू बते मु कथा को खातिर करनु डोंट वरी मु से मानक विषय रे कोनोसी सुराग पाइले आपन को इमीडिएट इन्फॉर्म करबी से सबरो किछि दरकार पड़िवे नी इंस्पेक्टर कौन से कारण
ଆମକୁ ମନ୍ଦିରରେ ଯିବାକୁ ପଡ଼ିଥିଲା, ହେଲେ ଏବେ ଆମେ ଆସିସାରିଛୁ। ଆହୁରି ଆପଣମାନଙ୍କ ପାଇଁ ଗୋଟେ ଖୁସିର ଖବର, ମୁଁ ଆଶୁକୁ ମ୍ୟାରେଜ୍ କରିବା ପାଇଁ ରାଜି ଅଛି। ଆହୁରି ଆପଣମାନଙ୍କ ପାଇଁ ଗୋଟେ ଖୁସିର ଖବର, ମୁଁ ଆଶୁକୁ ମ୍ୟାରେଜ୍ କରିବା ପାଇଁ ରାଜି ଅଛି। କେବଳ ନନ୍ଦିନୀଙ୍କ ପାଇଁ ମୁଁ ଏ ନିଷ୍ପତ୍ତି ନେଇଛି, ଆହୁରି ବି ଯାହା ସବୁ କରୁଛି କେବଳ ନନ୍ଦିନୀଙ୍କ କଥାରେ। ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ ଆଶୁଙ୍କ ସହିତ ମୋ ମ୍ୟାରେଜ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ। ଏବେ ପୁଣି ଏଇଟା କୋଉ ପ୍ରକାର ନୂଆ ନାଟକ? ଏମାନେ ତ ଆସିଗଲେଣି, ମୁଁ ଭାବୁଛି ମୋ ପାଖରେ ଆପଣମାନଙ୍କର ଆଉ କିଛି କାମ ନାହିଁ, ମୁଁ ଏବେ ଆସୁଛି। ନିଜ ଜୀବନକୁ ନିଜ ହାତରେ ବର୍ବାଦ କରିବାକୁ ଯାଉଛ, ହେଲେ କାହିଁକି? ମନ ମାନିଗଲା ନା? ଅନୁରାଗଙ୍କ ହୃଦୟକୁ ଖେଳନା କରିଦେଲୁ ନା? ଅନୁରାଗ ତ ତତେ ଠିକ ଚିହ୍ନିଥିଲେ, ତୁ ଗୋଟେ ଘମଣ୍ଡି ଆଉ ଜିଦ୍ଖୋର ଝିଅ। ଶେଷରେ ତୁ ଅନୁରାଗଙ୍କୁ ଆଶୁ ସହିତ ବାହାହେବା ପାଇଁ ରାଜି କରିଦେଲୁ ନା? ଏହା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନଥିଲା। ହେଲେ ମୁଁ ଖୁସି, କାହିଁକି ନା ମୁଁ ଅନୁରାଗଙ୍କୁ କିଛି ମିଛ କହିନି, ସେ ଯାହା ନିଷ୍ପତ୍ତି ନେଇଛନ୍ତି ତାଙ୍କ ଇଚ୍ଛାରେ ନେଇଛନ୍ତି। ମୋ ଜୀବନର ସବୁ ସତକୁ ଜାଣିବା ପରେ ହିଁ ଅନୁରାଗ ଆଶୁ ସହିତ ବାହାହେବାକୁ ରାଜି ହେଇଛନ୍ତି। କ'ଣ କ'ଣ ସେ ସତ ଯୋଉ ସତ ତୋର କେବଳ ତୋର ନୁହଁ, ତମ ଦି ଜଣଙ୍କ ଜୀବନକୁ ଗୋଟିଏ ମୁହୂର୍ତ୍ତରେ ବଦଳେଇ ଦେଲା? କାରଣ କିଛି ବି ହଉନା କାହିଁକି, ତମେ ଅସଲ କଥା ଜାଣିଲେ ଆଶ୍ଚର୍ଯ୍ୟ ହବ। ତମ ଭଉଣୀ ଯାହା ପାଇଁ ତମେ ହସି ହସି ତମ ସୁଖକୁ ତ୍ୟାଗ କରିଦେବାକୁ ଚାହୁଁଛ, ଅସଲରେ ସେ ତମକୁ ଘୃଣା କରେ। ଆଉ ତମ ମାଉସୀ ଯାହାକୁ ତମେ ଏତେ ଭଲ ପାଅ, ସେ ବି ତମକୁ କେବେ ବି ପସନ୍ଦ କରେନି, ତମକୁ ସେ ସବୁବେଳେ ଘୃଣା କରନ୍ତି। ସବୁ ଜାଣିଛି, ଆଉ ତାପରେ ବି ମୁଁ ସେମାନଙ୍କୁ ଏତେ ଭଲ ପାଇବା ଦେବି, ବହୁତ ଭଲ ପାଇବେ ସେମାନଙ୍କୁ। ଆଉ ଦେଖିବ ମୋ ପ୍ରତି ଥିବା ସେମାନଙ୍କର ଘୃଣାକୁ ମୁଁ ଭଲ ପାଇବାରେ ବଦଳେଇ ଦେବି। ଦେଖ ନଦୀ, ପିଲାଦିନୁ ମୁଁ ମୋ ମାଆକୁ ହରେଇଛି, ଆଉ ମୋ ମାଉସୀ ମାନେ ତ ମତେ ପାଳି ପୋଷି ବଡ କରିଛନ୍ତି, ଆଉ ଆଶୁ ତା ସହିତ ହିଁ ଖେଳି ବୁଲି ମୁଁ ବଡ଼ ହେଇଛି। ହେଲେ ହଠାତ୍ ସବୁ ବଦଳିଗଲା। ଏବେ ମୋ ପାଇଁ ସବୁଠୁ ବଡ଼ କଥା ହଉଛି ମୋ ମାଉସୀ ମଉସା ଆଉ ମୋ ଭଉଣୀର ଭଲ ପାଇବାକୁ ଜିତିବା, ସେମାନଙ୍କ ଭରସାକୁ ଜିତିବା,
ଆଉ ଯଦି ଦରକାର ପଡ଼େ ତାହେଲେ ମୁଁ ଏଇଥିପାଇଁ ମୋ ଜୀବନ ଦେବାକୁ ବି ପ୍ରସ୍ତୁତ। ଏଇ ନଦୀ ସତରେ ତମେ କୋଉ ଉପାଦାନରେ ଗଢ଼ା ହେଇଛ ମୁଁ ତମକୁ ବୁଝିପାରୁନି। ସତ କହୁଛି ତମକୁ ବୁଝିବା ମୋ ପାଇଁ ବହୁତ କଷ୍ଟ ହେଇଯାଉଛି। ମୁଁ ବି ଜାଣିନି, ଖାଲି ଏତିକି କହିବି ଯଦି ତମେ ତମ ନନ୍ଦିନୀକୁ ଖୁସିରେ ଦେଖିବାକୁ ଚାହୁଁଛ ତାହେଲେ ପ୍ଲିଜ ଆଶୁକୁ ତମ ଜୀବନସାଥୀ ରୂପରେ ବାଛି ନିଅ। ବାହା ହେଇଯାଅ ତାକୁ, ଏସବୁ ପରେ ହୁଏତ ସେମାନଙ୍କ ମନରେ ଜଳୁଥିବା ଘୃଣାର ନିଆଁଟା ଲିପି ଯାଇପାରେ, ଆଉ ଏଥିରେ ମୁଁ ଯେତିକି ଖୁସି ହେବି ଆରପାରିରେ ଥିବା ମୋ ମାର ଆତ୍ମା ତାଠୁ ଅଧିକ ଖୁସି ହେବ। ଠିକ ଅଛି, ଯଦି ମୁଁ ଆଶୁକୁ ମ୍ୟାରେଜ କଲେ ତମ ଲାଇଫର ସବୁ ପ୍ରୋବ୍ଲେମ ସଲ୍ଭ ହେଇଯାଉଛି, ତାହେଲେ ମୁଁ ତମ ପ୍ରସ୍ତାବରେ ରାଜି ଅଛି। ମୁଁ ଆଶୁକୁ ମ୍ୟାରେଜ କରିବି, ନିଶ୍ଚୟ ମ୍ୟାରେଜ କରିବି। ତମକୁ କଥା ଦଉଛି, କେବଳ ତମ ପାଇଁ ମୁଁ ଆଶୁକୁ ବାହା ହେବି। ହେଲେ ମୋର ଗୋଟେ କଥା ମନେ ରଖ, ତମେ ମୋ ନିଶ୍ୱାସରେ ଅଛ, ମୋ ପ୍ରଶ୍ୱାସରେ ଅଛ, ମୋ ଆତ୍ମାରେ ଅଛ, ପ୍ରତିଟି ଧମନୀରେ ରକ୍ତ ହୋଇ ବହି ଚାଲିଛ। ଆମ ଶରୀର ଅଲଗା ହେଇଯାଇଥାଇ ପାରେ, କିନ୍ତୁ ଆମ ଆତ୍ମା ଏକ, ଆଉ ସେ ଗୋଟେ ଆତ୍ମାକୁ ଯିଏ ଯେତେ ଚାହିଁଲେ ବି ଭାଗ ଭାଗ କରିଦେଇ ପାରିବନି, ଏମିତିକି ମରଣ ବି ନୁହେଁ। ନାହିଁ ନଦିନୀ, ମୋତେ କହିବାକୁ ଦିଅ, ଯଦି ବି ମୁଁ ମରିଛେ ତାହେଲେ ତମଠାରୁ ମୋତେ କେହି ବି ଅଲଗା କରିଦେଇ ପାରିବେନି। ବାହାଘର ତ ଗୋଟେ ସାମାଜିକ ବନ୍ଧନ, ଯୋଉ ବନ୍ଧନକୁ ମୁଁ ତମ କଥା ମାନି ଆଶୁ ସହିତ ବାନ୍ଧିବାକୁ ଯାଉଛି। ହେଲେ ମୋ ଆତ୍ମା ତମ ସହିତ ସାତ ଜନ୍ମ ଯାଏ ରହିବ, ଏ କଥା ତମେ କେବେ ବି ଭୁଲିବନି। ଆଉ ଯେତେ କାନ୍ଦିଲେ ବି କିଛି ଲାଭ ହବନି। ଆରେ ତୁ ତ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିସାରିଛୁ, ଏବେ ଆଶୁର ଖୁସିକୁ ହିଁ ତତେ ନିଜ ଖୁସି ଭାବିବାକୁ ହବ। ମୁଁ ଏଥର ସେଇଆ ହିଁ କରିବି, ଅନୁରାଗ ଆଉ ଆଶୁର ମ୍ୟାରେଜରେ ସବୁ ଆରେଞ୍ଜମେଣ୍ଟ ମୁଁ ନିଜେ କରିବି, ଆଉ ନିଜକୁ ବହୁତ ଭାଗ୍ୟବାନ ମନେ କରିବି ଯେ ଠାକୁର ମୋତେ ଏ କାମ କରିବାକୁ ସୁଯୋଗ ଦେଇଛନ୍ତି। ତୁ ଚିନ୍ତା କରନି ନନ୍ଦିନୀ, ସବୁ ସମୟରେ ଆଉ ସବୁ ମୁହୂର୍ତ୍ତରେ ମୁଁ ତ ସାଙ୍ଗରେ ଅଛି, ଆଉ ମୁଁ ଜାଣିଛି ତୁ ଯାହା ବି ନିଷ୍ପତ୍ତି ନେବୁ ଠିକ୍ ନିଷ୍ପତ୍ତି ନେବୁ। ଏବେ ମୋତେ ଯିବାକୁ ପଡ଼ିବ, ହେଲେ ତା ପୂର୍ବରୁ ଗୋଟିଏ କଥା କହି ରଖୁଛି, ତୁ ଅନ୍ୟମାନଙ୍କ ଆଗରେ ନିଜ ହୃଦୟର କଥା ଯେତେ ବି ଲୁଚାଉଛୁ ଲୁଚା, ହେଲେ ପ୍ରକୃତ କଥା ହେଉଛି ତୋ ହୃଦୟରେ ଏବେ ବି ଅନୁରାଗ ଅଛନ୍ତି। ଆଉ ଦେଖିବୁ ସେଦିନ ନିଶ୍ଚୟ ଆସିବ ଯୋଉଦିନ ତୋ ପ୍ରେମରେ ରଙ୍ଗ ଲାଗିବ, ସେଦିନ ତୁ ଜାଣିପାରିବୁ ମୋ କଥାର ସତ୍ୟତା କେତେ। ସମୟ ମୋ ସହିତ କି ଖେଳ ଖେଳିବ ସେ କଥା ମୁଁ ଜାଣିନି, ହେଲେ ଆଗକୁ ଆଶୁ ଆଉ ଅନୁରାଗଙ୍କ ବାହାଘର, ଆଉ ସେମାନଙ୍କ ବାହାଘରରେ ଯଦି ସବୁଠୁ ଅଧିକା ଖୁସି କିଏ ହବ, ସବୁଠୁ ଅଧିକା ନାଚିବ, ସବୁଠୁ ଅଧିକା ଗାଇବ, ଆଉ ସବୁ କିଛି ମ୍ୟାନେଜ କରିବ,
ତାହେଲେ ସିଏ ହଉଛି ନନ୍ଦିନୀ। ସେ ଦି ଜଣ ଖୁସିରେ ରହିଲେ ମୋର ଆଉ କଣ ଦରକାର। ସେ ଦି ଜଣ ସବୁବେଳେ ଖୁସିରେ ରୁହନ୍ତୁ ପ୍ରଭୁ, ମୋର ଆଉ କିଛି ଦରକାର ନାହିଁ। ଆଉ ଏଇଟା ହିଁ ହେଉଛି ମୋ ଜୀବନର ସବୁଠୁ ବଡ ସତ୍ୟ, ଯେଉଁ ସତ୍ୟକୁ ନେଇ ମୋତେ ସାରା ଜୀବନ ରହିବାକୁ ପଡ଼ିବ।